ସରିଛି ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ। ଆଜି ଶେଷ ଦିନରେ ବହୁ ହେଭି ୱେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ମନୋନୟନ ପତ୍ର ଦାଖଲ କରିଛନ୍ତି। ଏତିକିବେଳେ ତାଙ୍କ ପାଖରେ ଉପସ୍ଥିତ ଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଜି ନିଜ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଦାଖଲ ପାଇଁ ବାହାରିଥିଲେ ଅନୁଭବ। ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରିଥିଲେ। ମୋ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଅଛନ୍ତି। ଆସନ୍ତୁ ପଚାରିବି ଯେ କ'ଣ ସେ ରଣନୀତି ରଖିଛନ୍ତି, ଟିକେ କହିବେ କି ଆଜ୍ଞା କ'ଣ ଆଗେ ରଣନୀତି କାହିଁ କହୁଛନ୍ତି? ଏଇଟା ରଣଭୂମି ନୁହେଁ, ଇଏ ହେଉଛି ମୋର କର୍ମଭୂମି। ମୋର କର୍ମନୀତି ଉପରେ ମୁଁ ବିଶ୍ୱାସ ରଖିବି। ନବୀନ ବାବୁଙ୍କର ପ୍ରାର୍ଥୀ ତାଙ୍କ ପ୍ରତିନିଧିତ୍ୱ କରୁଛି। କେନ୍ଦ୍ରାପଡ଼ାର ସେବା କରିବାର, କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ସେବା କରିବାର ମୋତେ ମୌକା ମିଳିଛି। ମୁଁ ଏଇ ଜନସାଧାରଣଙ୍କ ସାଙ୍ଗରେ ମିଶି ତାଙ୍କ ସାଙ୍ଗରେ ରହି ଏଠି କେମିତି ବିକାଶ ହେବ, ଏଠି କେମିତି ଶିଳ୍ପର ବିକାଶ ହେବ, ଏଠି ବିଭିନ୍ନ ଯେଉଁ ପ୍ରୋବ୍ଲେମ୍ ରହିଛି ତା'ର କେମିତି ମାନେ ସମାଧାନ ମୁଁ କରିବି, ଘରେ ଘରେ କେମିତି ସରକାରଙ୍କର ପ୍ରତ୍ୟେକଟି ଯୋଜନା ପହଞ୍ଚିବ, ମୋ ବିଧାୟକମାନଙ୍କ ସାଙ୍ଗରେ ମିଶି ମୋର କର୍ମୀମାନଙ୍କ ସାଙ୍ଗରେ ମିଶି ମୁଁ ସେଥିପାଇଁ କାମ କରିବି। କ'ଣ ପ୍ରସଙ୍ଗ ରଖିବ, ମୁଖ୍ୟ ପ୍ରସଙ୍ଗ ରଖିବ ଏଇ ଯେଉଁ ନିର୍ବାଚନ ବୈତରଣୀ ପାର କରିବା ପାଇଁ? ଆଜ୍ଞା, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଯେଉଁଟାକି ଅନେକ ବର୍ଷ ଧରି ୟା ପୂର୍ବରୁ ଶିଳ୍ପପତି ଏଠି ସାଂସଦ ଥାଇକି ବି ଯେଉଁ ଜିନିଷଟାକୁ କରିପାରିଥାନ୍ତେ ସେଟାକୁ କରିନାହାନ୍ତି। ଏଠି ଶିଳ୍ପର ବିକାଶ ହେଲେ ଲୋକମାନେ ପିଲା ଯୁବପିଢ଼ିଙ୍କ ପାଇଁକି କିଛି ନିଯୁକ୍ତିର ସୁବିଧା ମିଳିବ, ବିଶେଷ କରି କେନ୍ଦ୍ରାପଡ଼ାର ମାନେ ସବୁ ନିର୍ବାଚନ ମଣ୍ଡଳୀର ମାନେ ପିଲାମାନେ ସେଠି କାମ ପ୍ରଥମେ ପାଇପାରିବେ, ଆଉ ବାହାରକୁ ଯାଇକି ସେମାନଙ୍କୁ ଖଟିବାକୁ ପଡ଼ିବ ନାହିଁ। ସୋ ମୁଁ ଏଇଟାକୁ ବେଶୀ ଫୋକସ୍ କରିବି। ବୈଜନ ପଣ୍ଡା ନିର୍ବାଚନ ବୈତରଣୀ ପାର କରିବା ପାଇଁ ବିଜୟ ମହାପାତ୍ରଙ୍କ ପିଗି ବ୍ୟାଗ୍ ରାଇଡ଼ିଂ କରିବାକୁ ଚାହୁଁଛନ୍ତି, ତ କ'ଣ କହିବେ ତାଙ୍କ ବିଷୟରେ? କହିବି କ'ଣ ଆଜ୍ଞା, ଭୟଭୀତ ଅଛନ୍ତି, ଯେଉଁଥିପାଇଁ କି ତାଙ୍କ ସେ ନିଜେ କହୁଛନ୍ତି ଉନ୍ନତି କରିଛନ୍ତି, ପ୍ରଗତି କରିଛନ୍ତି, ବିକାଶ କରିଛନ୍ତି, କିନ୍ତୁ ସିଏ ନିଜେ ଆସିବାକୁ ଏଠି ଏକା ଆସିବାକୁ ସାହସ ତାଙ୍କର ପାଉନି, ତ ତାଙ୍କ ମୁହଁରେ ହିଁ ଦେଖାଯାଉଛି ତାଙ୍କର ଭୟ କେତେ ଅଛି। ବାକି ଏଇଆ କହିବି, ଯେଉଁ ଲୋକ ମୋର ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କର ମାନେ ଜନସାଧାରଣଙ୍କର ଯିଏ ଅତିପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କ ବିରୁଦ୍ଧରେ ଯିଏ ଅପପ୍ରଚାର କରିପାରୁଛନ୍ତି, ବିଜୁ ବାବୁଙ୍କର ସ୍ୱାଭିମାନ ସହିତ ଯିଏ ଖେଳିପାରୁଛନ୍ତି, କେନ୍ଦ୍ରାପଡ଼ାର ସ୍ୱାଭିମାନ ସହିତ, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ ସହିତ ଯିଏ ମିଛ କଥା କହିପାରୁଛନ୍ତି, ତାଙ୍କୁ କେବେ ହେଲେ କେନ୍ଦ୍ରାପଡ଼ାବାସୀ ଓଡ଼ିଶା ମାଟି କେବେ କ୍ଷମା କରିବ ନାହିଁ। ସିଏ ତାଙ୍କୁ ଆମେ ଜବାବ ମାଗିବା ପାଇଁ ଚାହୁଁଛୁ, ସେ ଜବାବ ଦିଅନ୍ତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିରୁଦ୍ଧରେ ସେ କ'ଣ ପାଇଁ କେମିତି ଅପପ୍ରଚାର କରିଥିଲେ, ତାଙ୍କର ଦେହକୁ ନେଇକି, ତାଙ୍କର ଅସୁସ୍ଥତାକୁ ନେଇକି ଏ ମିଥ୍ୟା ପ୍ରଚାର, ଅପପ୍ରଚାର କ'ଣ ପାଇଁ କି? ଆଉ କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର, ଶ୍ରେଷ୍ଠ କର୍ମଭୂମି, ନବୀନ ବାବୁଙ୍କର ଅତି ପ୍ରିୟର ମାଟି, ଏଇଟା ହେଉଛି ବିଜୁ ଜନତା ଦଳର ଗଢ଼। ସୋ ଏଇ ଗଢ଼ରେ ଛିଡ଼ା ହେଇ ଦୁଇ ଦୁଇ ଥର ଲୋକସଭା ସାଂସଦ ହେଇ ଏ ଲୋକଙ୍କୁ କାହିଁକି ସେ ଠକିଲେ, କାହିଁକି ସେମାନଙ୍କୁ ମିଥ୍ୟା କହିଲେ, କାହିଁକି ସେମାନଙ୍କ ସାଙ୍ଗରେ ବେଇମାନି କଲେ? ଆମ ପାଖରେ ଅଛନ୍ତି ବର୍ଷା ମା ଅଛନ୍ତି, ପଚାରିବା କ'ଣ କରୁଛନ୍ତି, କ'ଣ କହିବେ ସେ ଯେଉଁ ନିର୍ବାଚନ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ହଜବେଣ୍ଡକୁ ଦିଆହେଇଛି ଆଣ୍ଡ ଆମ୍ ଭେରି ସିଓର କି ସେ ନିଶ୍ଚୟ ଏଇ ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ, ତାଙ୍କର କର୍ତ୍ତବ୍ୟ ଭାବିକି ନିଶ୍ଚୟ ଭଲ ଭାବରେ କରିବେ। କ'ଣ ଆପଣ ପ୍ରଚାରରେ ରହିବେ ନା ଆଉ କ'ଣ କରିବେ, କ'ଣ ଆପଣ ସାଧାରଣ ଲୋକଙ୍କୁ କ'ଣ କହିବେ? ମୁଁ ଆଜ୍ଞା ଗୋଟିଏ କଥା କହିବି କି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯାହାଙ୍କର ଅବଦାନ ହେଉଛି ଅତୁଳନୀୟ, ସେ ହେଉଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତାଙ୍କ ପାଇଁ 4.5 କୋଟି ଜନତା ଯାହାଙ୍କର, 4.5 କୋଟି ଜନତା ଯାହାଙ୍କର ପରିବାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ ସାର୍। ତାଙ୍କୁ ତାଙ୍କ ସାଙ୍ଗରେ ମାନେ ମୁଁ ଅଛି, ମୋର ପରିବାର ଅଛନ୍ତି, ପୁରା ଓଡ଼ିଶାବାସୀ ଅଛନ୍ତି, ଆମର ପୁରା ସମର୍ଥନ ରହିଛି ଆଣ୍ଡ ବହୁତ ବହୁତ ବେଷ୍ଟ ବିଶେଷ। କେନ୍ଦ୍ରାପଡ଼ା ଭୋଟରଙ୍କୁ କ'ଣ କହିବେ? ମୁଁ କହିବି ଭୋଟ୍ଟା ଗୋଟେ ସମସ୍ତେ ଭାବିଛନ୍ତି କି ଦେବେ, ବିକଜ୍ ନିଶ୍ଚୟ ଭାବିଛନ୍ତି କରିବେ। ମୁଁ ଏଇଠି କାହା ବିରୁଦ୍ଧରେ କିଛି କହିବା ପାଇଁ ଆସିନି, ଯେହେତୁ ଡେଫିନେଟଲି ଇଜ୍ ମାଇ ହଜବେଣ୍ଡ ଆଣ୍ଡ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି। ମୁଁ ତାଙ୍କର ଯେହେତୁ ଲାଇଫ୍ ପାର୍ଟନର, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହି ରହି କ'ଣ ଆଶା କରୁଛନ୍ତି? ଏଇଟା କେନ୍ଦ୍ରାପଡ଼ା ଗୋଟେ ଅଣ କଂଗ୍ରେସ ଦୁର୍ଗ, ଆପଣଙ୍କ ସ୍ୱାମୀ ଠିଆ ହେଉଛନ୍ତି ବର୍ଷେ ବୈଜନ୍ତ ପଣ୍ଡା, ଫାଇଟ୍ ହବ, ଜୋରେ ଫାଇଟ୍ ହବ, ଟକ୍କର ଅଛି। ମୁଁ ଆଜ୍ଞା ଏଇସବୁ ଭିତରେ ନାହିଁ, ମୋତେ ମୁଁ କାହା ଅଗେନ୍ଷ୍ଟରେ କିଛି ବି କହିବା ପାଇଁ ଭଲ ପାଏନି। ମୁଁ କେବଳ ଏତିକି କହିବି କି ଯେହେତୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅନୁଭବକୁ ମିଳିଛି ଆଣ୍ଡ ମୋର ପୁରା ବିଶ୍ୱାସ ସେ ଭଲ ଭାବରେ କରିବେ, ଆଉ ଓଡ଼ିଶାର ଜନତାମାନେ ନିଶ୍ଚୟ ଭାବିଛନ୍ତି କି ଯାହା ବି ଯେଉଁଟା ଠିକ୍ ତାଙ୍କ ପାଇଁ ସେୟା ହିଁ କରିବେ।